ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଲୁକ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଦେଖନ୍ତୁ, 5ଟା ବେଳେ ମୁଁ ବାହାର ଛିଡ଼ା ହେଇଥିଲି। ଆମର ଟିକେ ଘର କାମ ଢଳେଇ ହେବାର ଅଛି। ଏବେ ଯେଉଁ ଟ୍ରାକ୍ଟର ବାଲା ଆଣିକି ମେସିନ୍ଟା ଥୋଇ ଦେଇକି ଯାଉଛନ୍ତି, ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଛି। ଯେଉଁ କାମ ହେଲେ ଆମ ଟପୁ ନିହାତି ରହିବା ଦରକାର, ସେଇଥିପାଇଁ ଜଗିକି ରହିଛି। ତାପରେ ଏବେ ସନ୍ଧ୍ୟାବେଳର ଟିକେ ଭିଡ଼ିଓ କରିଦେଇଛି। ଏବେ 10ଟା ଟାଇମ୍ ପ୍ରାୟ ହେଇଗଲାଣି। ସନ୍ଧ୍ୟାବେଳେ ଟିକେ କାମ ସାରିଲା ପରେ ମୋତେ ବହୁତ ନିଦ ଲାଗୁଛି, ଶୋଇପଡ଼ୁଛି। ଏକୁଟିଆ ଏତେ କାମ କରିସାରିଲା ପରେ ବହୁତ ହାଲିଆ ଲାଗୁଛି, ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ଟିକେ ଶୋଇପଡ଼ୁଛି। ଏବେ ଦେଖନ୍ତୁ, ଆମ ଟପୁ ଶୋଇଛି। ତାକୁ 4ଟା ବେଳେ ଖାଇବାକୁ ଦେଇଥିଲି, ସେ ଶୋଇପଡ଼ିଥିଲା। ଆଉ ତାକୁ ରାତିରେ ଖାଇବାକୁ ଦେଇନି, ଯେହେତୁ 10ଟା ପରେ ହେଇଥିଲା ଆଉ ଗ୍ରିଲ୍ ଖୋଲିଲିନି। ଏବେ ଯାଉଛୁ ଆମେ ମା ଝିଅ ଖାଇବୁ। ଗ୍ରିଲ୍ ଦେଇଦେବି, ଚାବି ପକେଇକି ଡୋର୍ ସ୍କ୍ରିନ୍ ଟାଣିଦେବି। ତାକୁ ଟିକେ ଡାକିଦେଲି ଯେ ଉଣ୍ଡୁଥିଲା। ଏବେ ଗ୍ରିଲ୍ ଦେଇକି ଯାଉଛୁ ଖାଇବୁ। ଦିନ ସାରା, ଦିନ ବେଳେ 2ଟା ଯାଏଁ ଯାହା ବି କାମ କରିବା କଥା କରିଦେବି, କିନ୍ତୁ ରାତି ହେଲେ ମୋତେ ଜମା ବି କାମ କରିବା ପାଇଁ ଇଚ୍ଛା ହେଉନି। ବହୁତ ଜୋରେ ହାଲିଆ ଲାଗୁଛି, ଏକା ବି ସବୁ କାମ କରିବାକୁ ପଡ଼ୁଛି। ତ ଆଉ କ'ଣ କରିବା, ତ କରିବାକୁ ପଡ଼ିବ ଯାହାହେଲେ ଘର କାମ। ତ ଏବେ ଗ୍ରିଲ୍ ଦେଇ ସାରିଲା ପରେ ଆସିକି ଯାଉଛୁ ଭାତ ଖାଇବୁ, କାରଣ ସକାଳର ଛତୁ ତରକାରୀ ଥିଲା ଆଉ ଆମ୍ବ ହେନି ଭାତ ଖାଇଦେବୁ। ମୋ ପିଲାଦିନୁ ମୁଁ ରାତି ସକାଳ ସକାଳ ଭାତ ରାତିରେ ମୁଁ ଜମା ବି ଖାଏନି, ମୋତେ ଭଲ ଲାଗେନି। ଏବେ କିନ୍ତୁ ଖାଇବାକୁ ପଡ଼ୁଛି, ପରିସ୍ଥିତି ବେଳେବେଳେ ବାଧ୍ୟ କରେ ଖାଇବା ପାଇଁ। ଏବେ ଯାଉଛୁ, ଝିଅକୁ ଡାକୁଥିଲି ଖାଇବା ପାଇଁ, ସେ ଆସୁଥିଲା। ମୁଁ ଏବେ ଖାଇଦେଉଛି, ଭାତ ବି ଅଳ୍ପ ଆଣିଛି। ପାଣି ଭାତ ମୋତେ ରାତିରେ ଜମା ବି ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଆହୁରି କ'ଣ ରାନ୍ଧିବି ରାତିରେ? ଭାତ ବି ବଳୁଛି, ପଖାଳ ଭାତ, ତ ସେଥିପାଇଁ ଭାତ, ସକାଳ ଭାତ ଖାଇଦେଉଛି ପ୍ରାୟ ଟାଇମ୍। ଏବେ ଆମ ଶ୍ୱାସ ବି ରହୁଛି, ତ ଥଣ୍ଡା, ସକାଳ ଭାତ ଖାଇଲେ ବି ଥଣ୍ଡା ବି ଧରୁଛି। ତଥାପି ବେଳେବେଳେ ଖାଇଦେଉଛି। ଏବେ ମୋ ଖାଇବା ଚାଲିଛି, ଝିଅ ଆସିକି ତାର ପରେ ଖାଇବ। ତାପରେ ଶୋଇ ସାରିଲା ପରେ ସକାଳେ ବି ପୁଣି ବହୁତ କାମ ଅଛି। ପୁଣି ଲୋକ ଲାଗିବେ ସକାଳୁ ସକାଳୁ। ତ ଏମିତି ଥିଲା ଆଜିର ଦିନଟା। ତା ପରଦିନ ପୁଣି ସକାଳୁ ସକାଳୁ ମିସ୍ତ୍ରୀମାନେ ଆସିବେ, ତାପରେ ରୋଷେଇବାସ ବି ହେବ। ଆଉ ଘର ଦ୍ୱାର ତ ପୁରା ଅସନା ହେଇକି ରହୁଛି, ଆପଣମାନଙ୍କୁ ଦେଖେଇବି। ଏତେ ଅସନା ହେଉଛି ଯେ ଘର, ଆଉ କୁହନ୍ତୁନି। ଆମ୍ବ ଦିନେ ଆମ୍ବ ଖାଇବା ପାଇଁ ବହୁତ ଇଚ୍ଛା। ଭାତକୁ ଆମ୍ବ ଏବେ ଖିଆ ଚାଲିଛି। ତ ଏବେ ତା ପରଦିନ ଦେଖନ୍ତୁ, ମିସ୍ତ୍ରୀମାନେ ଲାଗିଛନ୍ତି, ଢଳେଇ ପଡ଼ୁଛି ଯେଉଁ। ତା ସହିତ ବି ସେଇଦିନ ତ ବହୁତ କାମ। ମୋତେ ଏତେ ଜୋରେ ବ୍ୟସ୍ତରେ ମୁଁ ପୁରା ଅଛି, ରୋଷେଇ ବି କରିନି। ସେତେବେଳକୁ 12ଟା ପ୍ରାୟ ହେଇଗଲାଣି। ଖାଲି ଘଡ଼ ଘଡ଼ ସାଉଣ୍ଡ ଶୁଭୁଥିଲା। ତାପରେ ଚିକେନ୍ ଆଣିଥିଲି ଟିକେ ଖାଇବା ପାଇଁ। ଏମିତି ସଜେଇକି ସବୁ ରଖିଦେଇଛି, କାଟକୁଟି କରିକି ଗୋଟା ମସଲା ଆଉ ସବୁ ମସଲା ମସଲି ଏମିତି ସଜେଇକି ରଖିଦେଇଛି ଭିଡ଼ିଓ କରିବି ବୋଲି। ଦେଖନ୍ତୁ, ଭିଡ଼ିଓ କରିବା ପାଇଁ ବି କେତେ କଷ୍ଟ କରିବାକୁ ପଡ଼ୁଛି। ଏବେ ଯାଉଛି ଚିକେନ୍ ରାନ୍ଧିକି, ରାନ୍ଧି ସାରିଲା ପରେ ମା ପିଲା ଖାଇବୁ। ତ ଏବେ ଚିକେନ୍ କଷା ଆମର ହେଇ ଆସିଲାଣି। ତାପରେ ପ୍ରେସରରେ ଟିକେ ପାଣି ଦେଇକି ତାକୁ ସିଟି ଦେଇଦେବି, କାରଣ ପ୍ରେସରରେ ରାନ୍ଧିଦେଲେ ଜଲ୍ଦି ହେବ, କରେଇ ରାନ୍ଧିବା ପାଇଁ ଟାଇମ୍ ଲାଗିବ। ଏବେ ମୋ ପାଇଁ ବାଢ଼ି ଦେଇଛି। ଚିକେନ୍ର ମାଂସ ମୋତେ 2 ପିସ୍ 3 ପିସ୍ ହେଲେ, ଝୋଳ ବେଶୀ ଖାଏ। ଗ୍ୟାସ୍ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତଥାପି ବେଶୀ ଝୋଳ ଖାଏ। ଏବେ ଝିଅ ପାଇଁ, ମୋ ପାଇଁ ବାଢ଼ି ଦେଇଛି। ଏବେ ଯାଉଛୁ ଆମେ ଖାଇବୁ। ଖାଇସାରିଲା ପରେ ପୁଣି ଆହୁରି ଘର କାମ ଅଛି। ଏତେ କାମ କରିକି ମୋତେ ଏତେ ମାନେ ମାନେ ଦେହ ଖରାପ ହେଇଯାଇଛି ମୋର। ଏଇ ଯେଉଁଦିନ କାମ ହେଲା, ତା ପରଦିନ ଏପଟ ସେପଟ ହେଇକି ସେଇଦିନ, ତା ପରଦିନ ମୁଁ ପୁରା ସକାଳ ଉଠି ପାରିଲିନି, ମୋତେ ପୁରା ଜ୍ୱର ହେଇଗଲା। ଆଉ ଏତେ ଜୋର ମୁଣ୍ଡ ବିନ୍ଧା ଯେ ଭିଡ଼ିଓ ବି ଏଡ଼ିଟିଂ କରିପାରିଲିନି ଆଉ ସେଦିନ ରାତିରେ। ତା ପରଦିନ ଏବେ ଏଇଠି କରୁଛି। ତ ଏତେ କଷ୍ଟ ସେଦିନ କୁହନ୍ତୁନି। ପୁଅ ପିଲାମାନେ ଏତେ କାମ କରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଟିକେ ଏପଟ ସେପଟ ହେଇଗଲେ ଦେହ ଖରାପ ହେଇଯାଉଛି। ଜ୍ୱର ନେଇକି ଥଣ୍ଡା ହେଇକି ପୁରା ଗ୍ୟାସ୍ ବି ଜୋରିଆ ହେଇଯାଇଛି, ଖାଇବାକୁ ବି ଇଚ୍ଛା ହେଉନି। ତ ଭାତକୁ ଆଳୁ ସିଝା ଖାଇଛି ଦିନ 4ଟାରେ ତା ପରଦିନ। ତ ଏମିତି ଥିଲା 2 ଦିନ ଯାକର ମୋର ଭିଡ଼ିଓ। ଏବେ ଖାଇସାରିଲା ପରେ ପୁଣି ତା ପରଦିନ ବି ଟିକେ କାମ ଲାଗିଥିଲା। ତ ସେଥିପାଇଁ ମିସ୍ତ୍ରୀମାନଙ୍କ ପାଇଁ, 2 ଜଣ ଖଣ୍ଡେ ମିସ୍ତ୍ରୀ ଲାଗିଥିଲେ ଆଉ ଜଣେ ଲେବର୍ ଲାଗିଥିଲେ, ତାଙ୍କ ପାଇଁ ପୁଣି ଜଳଖିଆ ଆଣିବାକୁ ପଡ଼ିଲା ମୋତେ। ଆଣିକି ସେମାନଙ୍କୁ ବି ଦେଇଥିଲି ଖାଇବା ପାଇଁ। ଏବେ ଝିଅ ମୋର ଖାଉଛୁ। ଏଇ ଖାଇବା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି ମୋର। ସାଲାଡ଼ ବି କରିଥିଲି। ଦହି ଟିକେ ମନେ ପଡ଼ିଲାଣି ଆଣିବା ପାଇଁ, ଲେମ୍ବୁ ପକେଇକି ସାଲାଡ଼ କରିଦେଇଥିଲି। ତାପରେ ଝିଅ ଆଡ଼େ ଟିକେ ବୁଲେଇ ଦେଇଥିଲି। ଏଠି ଦେଖନ୍ତୁ, ଝିଅ ଖାଉଛି। ତାକୁ କ୍ୟାମେରା ସାମ୍ନାକୁ ଆସିବାକୁ ବହୁତ ଲାଜ। ଥଣ୍ଡା ବୋଟଲ ଥୁଆ ହେଇଛି, ମିସ୍ତ୍ରୀ ବାବା ପାଇଁ ଆଣିଥିଲି ଥଣ୍ଡା। ତ ଏବେ ଆମର ଖାଇବା ସରିଲା। ତା ପରଦିନ ପୁଣି ଜଳଖିଆ ଆଣିଥିଲି ସେମାନଙ୍କ ପାଇଁ, କହୁଥିଲି ଏବେ। ତ ସାଉଥ୍ ଇଣ୍ଡିଆନ୍ ଲୋକ ଜଣେ ଏଠି କରୁଛନ୍ତି, ତାଙ୍କର ସବୁ ଖାଇବା ଭଲ, କିନ୍ତୁ ଘୁଗୁନି ଏତେ ରାଗ ଯେ ଆଉ କୁହନ୍ତୁନି। ଘୁଗୁନି ସହିତ ସମ୍ବର ଚଟଣି ଦେଉଛନ୍ତି। ଭଲ କରୁଛନ୍ତି କିନ୍ତୁ ଖାଇବା। ତ ସେମାନଙ୍କୁ ଆଣିକି ମୁଁ ଦେଇଥିଲି ଖାଇବା ପାଇଁ। ସେ ଯେହେତୁ ଉଠି ପାରୁନଥିଲି, ବାଧ୍ୟ ହେଇ ତାଙ୍କୁ ଦେଇଥିଲି। ତ ଏମିତି ଥିଲା ମୋର 2-3 ଦିନର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି କହିବେ।